ସର୍ବପ୍ରଥମେ ଗ୍ରେସ୍ ଫର୍ ୟୁସିଏସ୍ସି ତରଫରୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏହି ଭିଡ଼ିଓଟି ହେଉଛି ସେହିମାନଙ୍କ ପାଇଁ, ଯେଉଁମାନେ କି ବିନା ଓଟିପି ମାଧ୍ୟମରେ ବା ୱିଥାଉଟ୍ ଆଧାର ଅଥେଣ୍ଟିକେସନ୍ ମାଧ୍ୟମରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି। ପରସ୍ପର ମଧ୍ୟରେ ସେମାନେ ତର୍କ ବିତର୍କ କରନ୍ତି ଯେ ଆପ୍ଲାଏ କଲାବେଳେ ଆପଣଙ୍କର ଓଟିପି ବେସ୍ରେ ହେଲା କି ବିନା ଓଟିପିରେ ହେଇଛି, ଆପଣ ଫିଙ୍ଗର ମାଧ୍ୟମରେ ଆପ୍ଲାଏ କରିଛନ୍ତି କି ଆଉ କେଉଁ ମାଧ୍ୟମରେ, ଯେ ଅନେକ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ପକାନ୍ତି। ଅନେକ କହନ୍ତି, ଯେଉଁମାନଙ୍କର ଓଟିପି ଆସିନି, ଯାହାର ଓଟିପି ବେସ୍ରେ ହେଇନି, ଆଧାର ଅଥେଣ୍ଟିକେସନ୍ ମାଧ୍ୟମରେ ହେଇନି, ବିନା ଓଟିପିରେ ଆପ୍ଲାଏ ହେଇଛି, ସେମାନଙ୍କର ପଇସା ଆସିବନି, ତାହା ପୁଣି କେମିତି ସମ୍ଭବ ହେବ? ଏମିତି ଅନେକ ପ୍ରକାର ଅନେକ ଲୋକ ଭାବୁଛନ୍ତି। ସେଥିପାଇଁ ଆପଣମାନେ ଏଇ ପ୍ରକାର ଭାବିକି ଆପଣଙ୍କ ମାନସିକକୁ ଚାପ ଦିଅନ୍ତୁ ନାହିଁ। କାହିଁକି ଦେଖନ୍ତୁ, ଏଥି ପୂର୍ବରୁ ମଧ୍ୟ ଅନେକ ଗୁଡ଼ାଏ ସ୍କିମ୍ ଥିଲା, ଆପଣମାନେ ଜାଣିଥିବେ। ଏବେ ରିସେଣ୍ଟଲି ମାନେ ଆଧାର ଅଥେଣ୍ଟିକେସନ୍ ମାଧ୍ୟମରେ ବା ଓଟିପି ବେସ୍ରେ ସମସ୍ତ ମାନେ ସରକାରୀ ବା ବେସରକାରୀ କାର୍ଯ୍ୟ ଗୁଡ଼ିକ ଡିଜିଟାଲ ମାଧ୍ୟମରେ କରାଯାଉଛି। କିନ୍ତୁ ପୂର୍ବରୁ ଏସବୁ ନଥିଲା। ନର୍ମାଲି ବିନା ଆଧାର ଅଥେଣ୍ଟିକେସନ୍ ମାଧ୍ୟମରେ ବି କାମ ହେଇପାରୁଥିଲା। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏଥିପାଇଁ ଏହା ଏହି ପ୍ରକାର ସମସ୍ତ ମନରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ସୁଭଦ୍ରା ଯୋଜନା ଡିପାର୍ଟମେଣ୍ଟରୁ ମେସେଜ ବି ଆସିଛି ଯେ ଅଧିକାଂଶ ଆଉ ଆକାଉଣ୍ଟ ହୋଲ୍ଡରଙ୍କ ଖାତାକୁ 1 ଟଙ୍କା ହିସାବରେ କ୍ରେଡ଼ିଟ୍ କରିଦିଆଯାଇଛି, ଯେ ଅଧିକାଂଶ ଆମେ ଚେକିଂ ବି କରିକି ଦେଖିଲୁ, ଅଧିକାଂଶ ହିତାଧିକାରୀଙ୍କ ଖାତାକୁ ମଧ୍ୟ ଟଙ୍କାଟି ଟଙ୍କାଟି ହିସାବରେ ଆସିଯାଇଛି। ତେଣୁକରି ଆପଣ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ ଯେ ବିନା ଓଟିପି ବେସ୍ରେ ଆମେ ଆପ୍ଲାଏ କରିଛୁ, ଆମର ଆପ୍ଲାଏ କରିବା ସମୟରେ ଓଟିପି ଆସିନି, ଆମ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ଏମିତି ଯଦି ବି ଆପଣଙ୍କ ଆକାଉଣ୍ଟକୁ ପଇସା ବା ଟଙ୍କାଟି ହିସାବରେ ଯେଉଁ ଛାଡ଼ିଛନ୍ତି ସରକାର, ତାହା ଆପଣଙ୍କ ନିକଟକୁ ଯଦି ବା ଆପଣଙ୍କ ଖାତାକୁ ଆସିନି, ତେବେ ସେଥିରେ ଗୁଡ଼ାଏ କାରଣ ରହିଥାଇପାରେ। ସପୋଜ୍ ଆପଣ ଧରି ନିଅନ୍ତୁ, ଆପଣ ଆପଣଙ୍କ ବ୍ୟାଙ୍କ ଖାତା ସାଥିରେ ଆପଣ ଆଧାର ସିଡ଼ିଂ କରି ନଥାଇପାରନ୍ତି, ଆପଣଙ୍କ ଆଧାର କାର୍ଡ଼ ସାଥିରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇନଥାଇପାରେ, କିମ୍ବା ଆପଣଙ୍କର ନେମ୍ କିମ୍ବା ଆପଣଙ୍କ ଫାଦରଙ୍କ ନେମ୍, ଏଇଭଳି ଅନେକ ଗୁଡ଼ାଏ ସ୍ପେଲିଂ ମିସମ୍ୟାଚ୍ ମଧ୍ୟ ରହିଥାଇପାରେ। ଏହି କାରଣରୁ ମଧ୍ୟ ଆସି ନପାରେ। ତେଣୁ ଆପଣ ସର୍ବପ୍ରଥମେ ଆପଣଙ୍କର ସମସ୍ତ ତଥ୍ୟକୁ ଆଉ ଠିକ୍ ଭାବରେ ଯୋଗାଡ଼ କରନ୍ତୁ। ସମସ୍ତ ଡକୁମେଣ୍ଟସକୁ ଆପଣ ଠିକ୍ ଠାକ୍ କରନ୍ତୁ। ନିଶ୍ଚୟ ଆପଣ ଆଉ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି, କୌଣସି ଲୋକଙ୍କ କଥାରେ ଆପଣ ପଡ଼ିକି ଆପଣଙ୍କ ମାନସିକକୁ ଏତେ ପରିମାଣରେ ବିଭ୍ରାନ୍ତ କରନ୍ତୁ ନାହିଁ, ମାନସିକକୁ ଚାପ ଦିଅନ୍ତୁ ନାହିଁ। କାରଣ ଆମ ପାଖରେ ମଧ୍ୟ ଦିନକୁ ଅତି କମ୍ରେ 50ରୁ 60, 60ରୁ 100 ପର୍ଯ୍ୟନ୍ତ ଲୋକ ଆସିକି ଆମକୁ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରନ୍ତି। ତେଣୁ ଯାହା ବି ସନ୍ଦେହ ହେଉଛି, ଆପଣ ନ୍ୟୁଜ୍ରେ ବି ଦେଖୁଛନ୍ତି ଆଉ ଅନେକ ସିଏସ୍ସି ବା ଏମ୍ଏସ୍କେ ଭିଏଲ୍ଇ ଭାଇମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ସେମାନଙ୍କ ଠାରୁ ଆପଣ ଆପଣଙ୍କର ସନ୍ଦେହକୁ ଦୂର କରିପାରିବେ। ସାଧାରଣ ଜନତାଙ୍କ ଠାରୁ, ଯେଉଁମାନେ କି ଆଉ ସଠିକ୍ ବିଷୟ ନ ଜାଣିକି ଆପଣଙ୍କ ନିକଟରେ ଗୁଜବ ଗୁଡ଼ାକ ସୃଷ୍ଟି କରୁଛନ୍ତି, ସେମାନଙ୍କ କଥାରେ ପଡ଼ିକି ଆପଣ ଆପଣଙ୍କର ବହୁମୂଲ୍ୟ ସମୟ, ଆପଣଙ୍କର ଅର୍ଥ, ଏଗୁଡ଼ାକ ଅଯଥାରେ ବିନିଯୋଗ କରନ୍ତୁ ନାହିଁ।